ୱାନ୍ ଡେ ସିରିଜ୍ ପାଇଁ ଟିମ୍ ଇଣ୍ଡିଆର ଘୋଷଣା। ହଁ ବନ୍ଧୁଗଣ, ପାଞ୍ଚଟି ବଡ଼ କଥା, ନୂଆ କ୍ୟାପ୍ଟେନ୍ କିଏ ହେବ? ନମସ୍କାର, ଆପଣମାନେ ଦେଖୁଛନ୍ତି କ୍ରିକ୍ ଓଡ଼ିଆ 24। ମୁଁ ଆପଣଙ୍କୁ ଏହି ରିପୋର୍ଟରେ ଟିମ୍ ଇଣ୍ଡିଆ ସମ୍ପର୍କିତ ସମସ୍ତ ବଡ଼ ଅପଡେଟ୍ ଦେବାକୁ ଯାଉଛି। ନ୍ୟୁଜିଲାଣ୍ଡ ବିରୋଧରେ ହେବାକୁ ଥିବା ତିନୋଟି ମ୍ୟାଚ୍ର ୱାନ୍ ଡେ ସିରିଜ୍ ପାଇଁ ଟିମ୍ ଇଣ୍ଡିଆର ସିଲେକ୍ସନକୁ ନେଇ ବଡ଼ ଘୋଷଣା ସାମ୍ନାକୁ ଆସିଛି। ସବୁଠାରୁ ବଡ଼ ଖବର, 15 ଜଣିଆ ଟିମ୍ ଚୟନ ପାଇଁ ଆସନ୍ତା 3 ତାରିଖରେ ସିଲେକ୍ଟରମାନଙ୍କର ଅନଲାଇନ୍ ମିଟିଂ ହେବ। ଏହି ମିଟିଂରେ ଚିଫ୍ ସିଲେକ୍ଟର ଅଜିତ ଅଗରକର, ଅନ୍ୟ ସମସ୍ତ ସିଲେକ୍ଟର ଏବଂ ବିସିସିଆଇ ସଚିବ ଦେବଜିତ ଶଇକିଆ ଉପସ୍ଥିତ ରହିବେ। ଏହା ସହିତ ୱାନ୍ଡେ ଟିମ୍ର ନୂଆ କ୍ୟାପ୍ଟେନ୍ ଭାବେ ଶୁଭମନ ଗିଲ୍ଙ୍କ ନାମ ଉପରେ ଜୋରଦାର ଚର୍ଚ୍ଚା ଚାଲିଛି। ହେଡ୍ କୋଚ୍ ଗୌତମ ଗମ୍ଭୀର ମଧ୍ୟ ଏହି ମିଟିଂରେ ସାମିଲ ରହିପାରନ୍ତି। ଏହି ଖବର ଏକଦମ ପୁକ୍ତା। 3 ତାରିଖରେ ସମସ୍ତେ ବସିବେ। ହୋଇପାରେ ମିଟିଂ ପରେ ସେହିଦିନ ପ୍ରେସ୍ ରିଲିଜ୍ ମାଧ୍ୟମରେ ଟିମ୍ ଇଣ୍ଡିଆର ଘୋଷଣା ହୋଇଯାଉ, ନଚେତ୍ ଏକ ଦିନ ଆଲୋଚନା ପରେ 4 ତାରିଖରେ ଟିମ୍ ଘୋଷିତ ହେବ। ତେବେ ଆସନ୍ତୁ, ଏହି ସିଲେକ୍ସନର ପାଞ୍ଚଟି ବଡ଼ କଥା ଉପରେ ନଜର ପକାଉ। ପ୍ରଥମ ବଡ଼ କଥା ହେଉଛି ୱାନ୍ଡେ ଟିମ୍ରେ କ୍ୟାପ୍ଟେନ୍ ଭାବେ ଶୁଭମନ ଗିଲ୍ଙ୍କ ଫେରା। ପୂର୍ବ ସିରିଜରେ କେଏଲ୍ ରାହୁଲ କ୍ୟାପ୍ଟେନ୍ ଥିଲେ, କିନ୍ତୁ ଏବେ ନିୟମିତ କ୍ୟାପ୍ଟେନ୍ ଭାବେ ଶୁଭମନ ଗିଲ୍ ଦାୟିତ୍ୱ ନେବାକୁ ଯାଉଛନ୍ତି। କେଏଲ୍ ରାହୁଲ ଏବେ କେବଳ ପ୍ଲେୟର ଭାବେ ଖେଳିବେ। ଦ୍ୱିତୀୟ ବଡ଼ କଥା ହେଉଛି ଟିମ୍ର ଉପ କ୍ୟାପ୍ଟେନ୍ ଶ୍ରେୟସ ଅୟର ଏହି ସିରିଜରେ ଖେଳିବେ ନାହିଁ। ତାଙ୍କ ସ୍ଥାନରେ ସମ୍ଭବତଃ ଋତୁରାଜ ଗାୟକୱାଡ଼ ମିଡିଲ୍ ଅର୍ଡର ଦାୟିତ୍ୱ ନେଇପାରନ୍ତି। ତୃତୀୟ ବଡ଼ କଥା ହେଉଛି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବିଶ୍ରାମ। ଟି-20 ୱାର୍ଲଡ କପ୍କୁ ଦେଖି ତାଙ୍କୁ ୱାନ୍ଡେ ସିରିଜରୁ ଆରାମ ଦିଆଯାଉଛି। ଚତୁର୍ଥ ବଡ଼ କଥା ହେଉଛି ଜସପ୍ରୀତ ବୁମ୍ରାଙ୍କୁ ମଧ୍ୟ ବିଶ୍ରାମ। ଟିମ୍ ମ୍ୟାନେଜମେଣ୍ଟ ତାଙ୍କ ଉପରେ ଅଧିକ ପ୍ରେସର ଦେବାକୁ ଚାହୁଁନାହାନ୍ତି। ପଞ୍ଚମ ଏବଂ ସବୁଠାରୁ ଆକର୍ଷଣୀୟ କଥା, ଟିମ୍ରେ ଗୋଟିଏ ନୂଆ ଖେଳାଳିଙ୍କ ଏଣ୍ଟ୍ରି ହୋଇପାରେ। ବିଜୟ ହଜାରେ ଟ୍ରଫିରୁ ଦେବଦୂତ ପଡ଼ିକଲ, ସରଫରାଜ ଖାନ କିମ୍ବା ଆଉ କେହି ଚମକଦାର ନାମ ଟିମ୍ରେ ସାମିଲ ହୋଇପାରନ୍ତି। ଏହିସବୁ ପରିସ୍ଥିତିକୁ ଦେଖି ଟିମ୍ ଇଣ୍ଡିଆର ସମ୍ଭାବ୍ୟ 15 ଜଣିଆ ସ୍କ୍ୱାଡ୍ ଏହିଭଳି ହୋଇପାରେ: ଶୁଭମନ ଗିଲ୍ କ୍ୟାପ୍ଟେନ୍, ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ଋତୁରାଜ ଗାୟକୱାଡ଼, ଦେବଦତ୍ତ ପଡ଼ିକଲ, କେ ଏଲ୍ ରାହୁଲ, ଇଶାନ କିଶନ, ୱାଶିଂଟନ ସୁନ୍ଦର, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ନୀତିଶ କୁମାର ରେଡ୍ଡି, ଆକାଶଦୀପ, ପ୍ରସିଦ୍ଧ କୃଷ୍ଣା, ମୋହମ୍ମଦ ସିରାଜ। ଏବେ ପ୍ରଶ୍ନ ଉଠୁଛି, ଏହି ଟିମ୍ଟି ଠିକ୍ କି ନାହିଁ, ନା କିଛି ପରିବର୍ତ୍ତନ ହେବା ଉଚିତ? ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଏପରି ତେଜ ଓଡ଼ିଆ କ୍ରିକେଟ ଅପଡେଟ୍ ପାଇଁ କ୍ରିକ୍ ଓଡ଼ିଆ 24କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅନ୍ କରନ୍ତୁ। Thank you.